मैंने स्वागत जनाऊँ आम यूट्यूब चैनल एसएस एजुकेशन को। आज भिडियोटी जो मैंने सब अष्टम श्रेणी में पढ़ुच तुम साहित्यर दशम अध्याय जार नाम हूँ भरतंक चित्रकूट जात्रा। तो ये अध्याय तुम जहाँ भी अभ्यास तुम क्वेश्चन अच्छे क्वेश्चन आम कौन करवा आंसर आलोचना करवा यही भिडियोटी बुझल। देखा तुम बर्तमान एक्सरसाइज क्वेश्चन कौन अच्छी देख तुम ये अच्छी जो पाठ्य अंतर्गत फास्ट 1 नंबर कौन कही ना निम्नलिखित प्रश्न गुड़िकर ठीक उत्तर पाखरे एमतीका तारा चिन्ह देवा कही। देख क कौन पचार ना भरत श्रृंगबेरपुर क्या भेटी यहाँ कौन ना शबर राज कुहक है एमती कौन कर गोटे तारा चिन्ह देदेव। तापर देख आग को तुम ख नंबर कौन अच्छी भरत कौन सजक श्रीराम सन्धान जावाई प्रस्तुत हेले यार आंसर जीव कौन ना चतुरंग बल सज कर बुझल एमती तुम कहीपर। तापर देख आग को जीवा तुम ग नंबर कौन अच्छी सैन्य मान पादध्वनि रे कौन उड़िला यहाँ आंसर जीव कौन ना धूली पटल उड़िला बुझल। ये भाव में गोटे तार चिन्ह देदेव जानव तार चिन्ह केमी कर गोटे त्रिभुज करदेव उल्टा गोटे त्रिभुज करदेव हो गला तुम। तापर देख आग को घ नंबर जीवा कौन कही भरत शत्रुघ्न सैन्य सामंत नहीं कौन करने को आसुंच बोली लक्ष्मण भाई श्रीराम को कहले कौन भाई ना मारिया आसुँच बोली है से लक्ष्मण भाई कौन कुआड़े दी बोधे मारिया आसुँच जी राज मिलला राजा हेले से संतुष्ट न होइके बोधे मारिया आसुँच बोली लक्ष्मण भाई। तापर देख भरत किपरि राज्य शासन कले आर आंसर जीव कौन ना श्रीराम प्रतिनिधि रूपे ये भाव में गोटे तारा चिन्ह देदेव। तापर आग को जीवा तुम नेक्स्ट कौन अच्छी देख मिलमिशि जोड़ा अच्छी कौन कही देख ना निम्न पाठर किसी वाक्य क स्तंभ दी जाइए ख स्तंभ यही वाक्य गुड़िकर अर्थ बा प्रसंग दी जाइए। तो बुझी विचारी क स्तंभर वाक्य सह ख स्तंभर अर्थ बा प्रसंगटी को रेखा काढ़ी जोड़ा है। तो तुमको ख स्तंभ तार अर्थ देती रेखा टाणिकी जोड़ा कही। देखिए आमर 1 नंबर कौन अच्छे भरत और शत्रुघ्न रथरे बसिले सुमंत रथ चलाइले यहाँ तुम हो कौन यहाँ तुम ऑप्शन 3 जोटा कही भरतर और शत्रुघ्न रथरे बसी श्रीराम लक्ष्मण और सीता को खोजा बाहरी श्रृंगबेरपुर में पहुँचले बुझल। तापर देख भरत मुनि को प्रणाम करी तांको आगमनर कारण जणाइले यहाँ हो कौन यहाँ हो तुम ऑप्शन 4 है जोटा कही तुम कौन ना भरत श्रीराम को खोजापी भरद्वाज मुनि आश्रम पहुँची और निजर मनर कथा जणाइथिले मुनि तांको बाट बताइदेले। तापर देख आग को जीवा तुम 3 नंबर को कौन कही भरत कहले अयोध्या को फेरी जाई राज सिंहासन बस आमे तुम सेवा करी धन्य हेबु यहाँ तुम हो कौन यहाँ तुम हो ऑप्शन 1 है ऑप्शन 1 जोटा अच्छी कौन कौन कही ना भरत श्रीराम पाद तले पड़ी कहले आपण होउछन्ति अयोध्यार राजा आपण राज सिंहासन बसंतु आमे 4 भाई तुम सेवा करूँ आपण फेरी चलतु बुझल। तापर तुम लास्ट 4 नंबर है कौन कही पादुका 2टी को सिंहासन रखी रामंकर प्रतिनिधि रूपे राज्य शासन कले यहाँ हो कौन ये तुम ऑप्शन 2 बुझल। ऑप्शन 2 जोटा कही कौन श्रीराम पितृसत्य पालन विच्युत हेल नहीं भरत राम प्रदत्त पादुका को सिंहासन रखी श्रीराम प्रतिनिधि भाव तपस्वी बेश राज्य शासन करने को सम्मत हेले बुझल। तापर आग को जीवा तुम नेक्स्ट कौन कही देख वाक्य गुड़िकर आलोचना कर कही देख निम्न पाठ मध्य किसी वाक्य दे जाइए एगुड़ को ध्यानर सहकार पढ़ और तुम विचार में यार अर्थ प्रकाश करी सांग मान सहित आलोचना करने कही यार अर्थ कौन तुमको यार अर्थ तुमको जो कि तुम सरल अर्थ लिखुच से भाव लिखा कही देख कौन कही ना सिंहासन में तुम्हें बसवा कथा ताहापाई तुम्हें ही उपयुक्त यहाँ आम कि भाव लिखिपर देख फास्ट ये कवि कौन कही लिखिदेव ना उक्त गद्यांशटी अष्टम श्रेणी साहित्य सुरभि पुस्तकर भरतंक चित्रकूट जात्रा प्रबंधर उद्धृत एठारे लेखक अयोध्यार राजसिंहासन में बसवाक रामचंद्र ही उपयुक्त व्यक्ति बोली भरतंक उक्ति को प्रकाश कर। देख कौन कही लेखक ना रामचंद्र अयोध्यार राजसिंहासन में बसवाक स्थिर होता मात्र राजराणी कैकेयी दुष्ट बुद्धि जोगु से पितृसत्य पालन करी 14 वर्ष वनवास वनगमन कले मातुलालय अवस्थान करुवा भरत अयोध्या को फेरी रामचंद्र को फेराई आने को चित्रकूट जात्रा कले
ସେଠାରେ ରାମଙ୍କୁ ଭେଟି ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ନିବେଦନ କଲେ। ତ ଭରତ ତାଙ୍କୁ କହିଲେ ଯେ ଆପଣ ହେଉଛନ୍ତି ଅଯୋଧ୍ୟା ସିଂହାସନ ଆରୋହଣ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି। ତ ଆପଣଙ୍କ ବ୍ୟତୀତ ସିଂହାସନ ଆରୋହଣ କରିବାକୁ ଅନ୍ୟ କାହାର ଯୋଗ୍ୟତା ନାହିଁ। ତ ପ୍ରସଙ୍ଗରେ ଭରତଙ୍କର ଅନାବିଳ ଭାତୃଭକ୍ତି ପ୍ରକଟିତ। ବୁଝିଲେ, ଏଭଳି ଭାବରେ କହିପାରିବ। ତାପରେ ଦେଖ ଖରେ କ'ଣ ଦେଇଛି ନା ଯେଉଁ ସତ୍ୟ ପାଳିବାକୁ ଯାଇ ଆମର ପିତା ଜୀବନ ହରାଇଲେ ମୁଁ କିପରି ସେହି ସତ୍ୟ ଲଙ୍ଘନ କରିବି। ଏଇଟା କିଏ ରାମ କହିଥିଲେ ଜାଣିଥିବ। ତ ଦେଖ ଏଇଟା ମଧ୍ୟ ତୁମେ କିଭଳି ଭାବରେ କହିପାରିବ ନା ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଭରତଙ୍କ ଚିତ୍ରକୂଟ ଯାତ୍ରା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଭରତଙ୍କର ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅନୁରୋଧ ସତ୍ତ୍ୱେ ସେ ପିତୃ ସତ୍ୟ ଉଲ୍ଲଙ୍ଘନ କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ବୁଝିଲ, ଭରତ ଯେଉଁ ରାମଙ୍କୁ କେତେ ଥର କହିଥିଲେ, ମାତ୍ର ରାମ ମନା କରିଦେଇଥିଲେ ପିତୃ ସତ୍ୟ ଉଲ୍ଲଙ୍ଘନ କରିବେନି ବୋଲି। ଦେଖ ଭରତ ଓ କୁଳଗୁରୁ ବଶିଷ୍ଠ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ସିଂହାସନ ଆରୋହଣ କରିବାକୁ ବହୁତ ବୁଝାଇଲେ, କିନ୍ତୁ ରାମଚନ୍ଦ୍ର କୌଣସି ପ୍ରକାରେ ଅଯୋଧ୍ୟା ଫେରିବାକୁ ସମ୍ମତି ପ୍ରକାଶ କଲେ ନାହିଁ। ସେ କହିଲେ ଯେ ସତ୍ୟ ପାଳନ କରିବାକୁ ଯାଇ ଆମର ପିତା ଜୀବନ ହରାଇଲେ। ମୁଁ ମଧ୍ୟ ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସ କରୁଛି। ମୁଁ ସତ୍ୟ ଲଙ୍ଘନ କଲେ ପିତାଙ୍କର ଆତ୍ମା ଶାନ୍ତି ଲାଭ କରିବ ନାହିଁ। ମୁଁ ଅବଶ୍ୟ 14 ବର୍ଷ ବନବାସ ପୂରଣ କରି ଅଯୋଧ୍ୟାକୁ ଫେରିବି। ତ ଏଠି କ'ଣ କୁହାଯାଇଛି ନା ପ୍ରସଙ୍ଗରେ ରାମଚନ୍ଦ୍ରଙ୍କ ସତ୍ୟନିଷ୍ଠା ପ୍ରକାଶ ପାଇଛି। ତାପରେ ଦେଖ ଗ ନମ୍ବରକୁ ଯିବା, କ'ଣ କହିଛି ତାହେଲେ ତୁମେ ମୋର ପ୍ରତିନିଧି ରୂପେ ରାଜ୍ୟ ଶାସନ କର। ଯେତେବେଳେ ଭରତ ବାଧ୍ୟ କରିଥିଲେ, ରାମଚନ୍ଦ୍ର ଯାଇନଥିଲେ, ତ ରାମଚନ୍ଦ୍ର ଭରତଙ୍କୁ କ'ଣ କହିଥିଲେ ତୁମେ ମୋର ପ୍ରତିନିଧି ଭାବରେ ରାଜ୍ୟ ଶାସନ କର ବୋଲି। ଦେଖ ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଭରତଙ୍କ ଚିତ୍ରକୂଟ ଯାତ୍ରା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭରତଙ୍କୁ ତାଙ୍କର ପ୍ରତିନିଧି ରୂପେ ଶାସନ କାର୍ଯ୍ୟ କରିବାକୁ ରାମଚନ୍ଦ୍ରଙ୍କ ଉକ୍ତିଟିକୁ ପ୍ରକାଶ କରିଛନ୍ତି। ଦେଖ କ'ଣ କହିଛନ୍ତି ନା ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ ଓ ବନବାସ ସମ୍ବାଦ ପାଇଁ ବିଶେଷ ମର୍ମାହତ ହେଲେ। ସେ ଚିତ୍ରକୂଟ ଯାତ୍ରା କରି ଅଯୋଧ୍ୟା ଫେରି ଆସିବାକୁ ରାମଙ୍କୁ ବହୁ ଅନୁରୋଧ କଲେ। ରାମଚନ୍ଦ୍ର ପିତୃସତ୍ୟ ଉଲ୍ଲଙ୍ଘନ କରି ବନବାସରୁ ଓହରିବେ ନାହିଁ ବୋଲି କହିଲେ। ତ ଭରତଙ୍କୁ ସିଂହାସନରେ ବସି ରାଜକର୍ମ ପାଳନ କରିବାକୁ କହିଲେ। ଏହା ଶୁଣି ଭରତ ରାମଙ୍କୁ କହିଲେ ଅଯୋଧ୍ୟାର ସିଂହାସନ ଆରୋହଣ କରିବାକୁ ଅନ୍ୟ କାହାର ଯୋଗ୍ୟତା ନାହିଁ। ମୋ ପରି ଅଧମର ସେଥିପାଇଁ ଯୋଗ୍ୟତା ନାହିଁ। ତ ଭରତଙ୍କ ନିଜ ଜିଦ୍ ଅଟଳ ରହିବାରୁ ରାମଚନ୍ଦ୍ର ଭରତଙ୍କୁ ତାଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କରିବାକୁ କହିଲେ। ଭରତ ଅର୍ଦ୍ଧସମତରେ ସମ୍ମତି ପ୍ରକାଶ କରିଥିଲେ। ରାମଚନ୍ଦ୍ରଙ୍କ ପାଦୁକା ଦୁଇଟିକୁ ମସ୍ତକରେ ଧାରଣ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତ ରାଜଭୋଗ ତ୍ୟାଗ କରି ବକଳ ପରିଧାନ କରି ଓ ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ତ ଦେଖ କ'ଣ କହିଛି ଏଠି ନା ଭରତଙ୍କ ନିଷ୍କାମ ଭାତୃଭକ୍ତିର ପରାକାଷ୍ଠା ଏଠାରେ ପ୍ରଦର୍ଶିତ ହୋଇଛି। ତାପରେ ଆଗକୁ ଯିବା, ନେକ୍ସଟ ଅଛି ତୁମର କ'ଣ ବୁଝି ବିଚାରି ଲେଖିବାକୁ। ଦେଖ ବୁଝି ବିଚାରି ଲେଖିବାର ତୁମର କ ନମ୍ବରରେ କ'ଣ ଦେଇଛି ଭରତ ଓ ଶବରରାଜ ଗୃହକଙ୍କ ଠାରୁ କି ସମ୍ବାଦ ପାଇଲେ। କେଉଁ ସମ୍ବାଦ ପାଇଥିଲେ ନା ଯେଉଁ ରାମଚନ୍ଦ୍ର ଚିତ୍ରକୂଟ ଆଡ଼େ ଯାଇଛନ୍ତି ବୋଲି ସେ କହିଥିଲେ। ଦେଖ ଭରତ ଶବରରାଜ ଗୃହକଙ୍କ ଠାରୁ ସମ୍ବାଦ ପାଇଲେ ଯେ ରାମ ଭରଦ୍ୱାଜ ମୁନିଙ୍କ ଆଶ୍ରମ ବାଟେ ଚିତ୍ରକୂଟକୁ ଯାଇଛନ୍ତି। ତାପରେ ଖ ନମ୍ବର ଦେଖିବା କ'ଣ କୁହାଯାଇଛି ଭରତ କାହିଁକି ତପସ୍ୱୀ ବେଶ ଧାରଣ କରିଥିଲେ। କ'ଣ ପାଇଁ ଭରତ ତପସ୍ୱୀ ବେଶ ଧାରଣ କରିଥିଲେ। ଦେଖ ନା ଭରତ ରାମଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଲାଗି ବ୍ୟାକୁଳ ନିବେଦନ କଲେ ମଧ୍ୟ ପିତୃ ସତ୍ୟ ରକ୍ଷା କରି ଅଯୋଧ୍ୟା ଫେରିବେ ନାହିଁ ବୋଲି ରାମଚନ୍ଦ୍ର କହିଲେ। ତ ରାମ ଯେତେ ବୁଝାଇଲେ ସୁଦ୍ଧା ଭରତ ରାଜସିଂହାସନରେ ବସିବାକୁ ରାଜି ହେଲେ ନାହିଁ। ତ ରାମ ଭରତଙ୍କୁ ତାଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କରିବାକୁ କହିଲେ। ରାମଙ୍କ ଆଦେଶ ମାନି ତାଙ୍କର ପାଦୁକା ଦୁଇଟିକୁ ମୁଣ୍ଡରେ ଧରି ଶତ୍ରୁଘ୍ନ ମନ୍ତ୍ରୀଗଣ ଓ ସୈନ୍ୟ ସାମନ୍ତଙ୍କ ସହିତ ଅଯୋଧ୍ୟାକୁ ଫେରି ଆସିଲେ। ପିତୃ ସତ୍ୟ ପାଳନ କରିବାକୁ ସତ୍ୟବଦ୍ଧ ନ ହୋଇଥିଲେ ସୁଦ୍ଧା ସେ ମସ୍ତକରେ ଜଟା ଧାରଣ କଲେ, ବକଳ ପିନ୍ଧିଲେ ଓ ଫଳମୂଳ ଖାଇଲେ। ତ ସମସ୍ତଙ୍କ ରାଜସୁଖ ତ୍ୟାଗ କରି ରାମଙ୍କ ଭଳି ତପସ୍ୱୀ ଜୀବନଯାପନ କରିବାକୁ ଲାଗିଲେ। ତାପରେ ଦେଖ ଗ ନମ୍ବର କ'ଣ କହିଛି ଶ୍ରୀରାମ କେଉଁ ସତ୍ୟ ଲଙ୍ଘନ କରିପାରିବେ ନାହିଁ ବୋଲି ଭରତଙ୍କୁ କହିଥିଲେ। କେଉଁ ସତ୍ୟ ଶ୍ରୀରାମ ଲଙ୍ଘନ କରିବେନି ବୋଲି ଭରତଙ୍କୁ କହିଥିଲେ ନା ପିତୃ ସତ୍ୟ ଲାଗି 14 ବର୍ଷ ବନବାସ ପାଳିବା ସତ୍ୟକୁ କେବେ ଲଙ୍ଘନ କରିପାରିବେ ନାହିଁ ବୋଲି ଶ୍ରୀରାମ ଭରତଙ୍କୁ କହିଥିଲେ। ତାପରେ ଦେଖ ଆଗକୁ ଘ ନମ୍ବରରେ କ'ଣ କହିଛି ଭରତ ଓ ଶତ୍ରୁଘ୍ନଙ୍କ ସହିତ ସୈନ୍ୟ ସାମନ୍ତମାନଙ୍କୁ ଦେଖି ଲକ୍ଷ୍ମଣଙ୍କ ମନରେ କି ଧାରଣା ସୃଷ୍ଟି ହେଲା। କି ଧାରଣା ସୃଷ୍ଟି ହୋଇଥିଲା ନା ଭରତ ଓ ଶତ୍ରୁଘ୍ନଙ୍କ ସହିତ ସୈନ୍ୟ ସାମନ୍ତକୁ ଦେଖି ଲକ୍ଷ୍ମଣ ଭାବିଲେ ବୋଧହୁଏ ଭରତ ରାଜ୍ୟ ଅଧିକାର କରି ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ତେବେ ସେମାନଙ୍କୁ ବଧ କରିବା ପାଇଁ ସୈନ୍ୟ ସାମନ୍ତ ନେଇ ଆସୁଛନ୍ତି। ତାପରେ ଦେଖ ଅନୁମାନ କଳ୍ପନା। ଏଠି କ'ଣ କହିଛି ନା ଗୃହକଙ୍କ ଠାରୁ କେଉଁ ସମ୍ବାଦ ଶୁଣି ଭରତଙ୍କ ଶୋକ ବୃଦ୍ଧି ପାଇଲା? ତୁମେ ଭରତଙ୍କ ସ୍ଥାନରେ ରହିଥିଲେ କ'ଣ କରିଥାନ୍ତ? ଅନୁମାନ କରି ଲେଖିବାକୁ କହିଛି। ଦେଖ ଆମେ କ'ଣ କରିପାରିଥାନ୍ତେ ନା ରାମ ଲକ୍ଷ୍ମଣ ଓ ସୀତା ବନର ଫଳମୂଳ ଖାଇ କିପରି ବୃକ୍ଷ ମୂଳେ ଶୋଇଥିଲେ ସେହି ସ୍ଥାନଟିକୁ ଗୃହକ ଭରତଙ୍କୁ ଦେଖାଇଥିଲେ। ବୁଝିଲ? ତ ଏହି ସମ୍ବାଦ ଶୁଣି ଭରତଙ୍କ ଶୋକ ବୃଦ୍ଧି ପାଇଲା। ନେକ୍ସଟ 6 ନମ୍ବର ଦେଖ କ'ଣ କହିଛି ନା ଭାଇ ଭାଇକୁ ଭେଟିଲେ ମନରେ କି ଭାବନା ସୃଷ୍ଟି ହେବ? ଭରତ ଓ ଶତ୍ରୁଘ୍ନକୁ ଦେଖି ଶ୍ରୀରାମଙ୍କ ମନରେ କ'ଣ ସୃଷ୍ଟି ହେଲା? କ'ଣ ସୃଷ୍ଟି ହେଇଥିଲା ଶ୍ରୀରାମଙ୍କ ମନରେ? ନା ଦେଖ ଚିତ୍ରକୂଟ ଠାରେ ଭରତ ରାମଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ଲକ୍ଷ୍ମଣ ଭରତଙ୍କୁ ପ୍ରଣାମ ଜଣାଇଲେ। ଶତ୍ରୁଘ୍ନ ରାମ ଓ ଲକ୍ଷ୍ମଣଙ୍କୁ ଯଥାବିଧି ମାନ୍ୟ ଦେଲା ପରେ ଭାଇ ଭାଇଙ୍କର ମିଳନ ହେଲା। ସମସ୍ତଙ୍କ ଚକ୍ଷୁରୁ ଲୋତକ ବହିବାକୁ ଲାଗିଲା। ତାପରେ ଦେଖ କ'ଣ ତୁମ ବିଚାର ଅନୁସାରେ ବଡ଼ ଭାଇମାନଙ୍କୁ କେଉଁ ସମ୍ମାନ ପ୍ରଦାନ କରାଯାଏ? ତାହା ଭରତ ପାଳନ କରିଛନ୍ତି ବୋଲି ତୁମେ ଯଦି ଭାବୁଛ ତେବେ କାହିଁକି ବୋଲି ପଚାରିଛି। ଦେଖ ଏଇଟା କ'ଣ ହେଇପାରିବ ନା ଭାତୃଭକ୍ତ ଭରତ ଥିଲେ ନିଃସ୍ୱାର୍ଥପର ଓ ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ସେ ମାମୁଁ ଘରୁ ଫେରି ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ତତ୍କ୍ଷଣାତ୍ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ଆଣିବାକୁ ବନଗମନ କରିଥିଲେ। ଏଥିରୁ ତାଙ୍କ ଚରିତ୍ରର ମହନ୍ୟତା ପରିଲକ୍ଷିତ ହୁଏ। ତାଙ୍କୁ କ'ଣ ପୁରା ରାଜା ହେବାର ସୁଯୋଗ ମିଳିଥିଲା, ହେଲେ ମଧ୍ୟ ସେ ରାଜା ହେବିନି ବୋଲି କହିକରି କ'ଣ କରିଥିଲେ ରାମଚନ୍ଦ୍ରଙ୍କୁ ଫେରି ଆଣିବା ପାଇଁ ବନକୁ ଯାଇଥିଲେ। ତାପରେ ଦେଖ କ'ଣ କହିଛି ନା ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଲାଗି ଅସମ୍ମତ ହେବାରୁ ତାଙ୍କ ଚରଣ ପାଦୁକା ସିଂହାସନରେ ସ୍ଥାପନ କରି ରାମଙ୍କ ପ୍ରତିନିଧି ରୂପେ ଶାସନ କରିଥିଲେ ଓ ରାମଙ୍କ ପରି ବନବାସ ଜୀବନ ଅତିବାହିତ କରିବାକୁ ଲାଗିଲେ। ତ ଭରତଙ୍କ ଦୃଷ୍ଟାନ୍ତ ସମଗ୍ର ପୃଥିବୀ ସାହିତ୍ୟରେ ବିରଳ। ତାପରେ ଦେଖ ଘ ନମ୍ବରରେ କ'ଣ କହିଛି ତୁମେ ଯଦି ପିତାଙ୍କର ବଡ଼ ପୁଅ ହୋଇଥାନ୍ତ ତେବେ ତୁମେ ତୁମ ସାନ ଭାଇମାନଙ୍କ ପ୍ରତି କିପରି ସ୍ନେହ ପ୍ରଦାନ କରିଥାନ୍ତ ବର୍ଣ୍ଣନା କର ବୋଲି କହିଛି। କ'ଣ ଦେଖ କିଭଳି ଭାବରେ ତୁମେ ସ୍ନେହ ପ୍ରଦାନ କରିଥାନ୍ତ ନା ଯଦି ମୁଁ ପିତାଙ୍କର ବଡ଼ ପୁଅ ହୋଇଥାନ୍ତି ତେବେ ମୁଁ ମୋ ସାନ ଭାଇମାନଙ୍କ ପ୍ରତି ସ୍ନେହ ଆଦର ଓ ଦାୟିତ୍ୱବୋଧ ପ୍ରଦର୍ଶନ କରିଥାନ୍ତି। ବଡ଼ ଭାଇ ଭାବେ ମୋର କର୍ତ୍ତବ୍ୟ ହୋଇଥାନ୍ତା ସେମାନଙ୍କୁ ଠିକ୍ ପଥ ଦେଖାଇବା, ପଢ଼ାଶୁଣାରେ ସାହାଯ୍ୟ କରିବା ଓ ଭଲ ଆଚରଣ ଶିଖାଇବା। ମୁଁ ସେମାନଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି ଓ ସବୁବେଳେ ସେମାନଙ୍କୁ ସହଯୋଗ କରିଥାନ୍ତି। ତାପରେ ଯିବା ତୁମର ନେକ୍ସଟ ଅଛି କ'ଣ 1 ନମ୍ବର ଦେଖ କ'ଣ କହିଛି ଶ୍ରୀରାମଚନ୍ଦ୍ରଙ୍କ ପିତୃଭକ୍ତି ଓ ଭାତୃସ୍ନେହ ପରି ଆଜିର ଯୁବପିଢ଼ି ଯଦି ପାଳନ କରନ୍ତି ତେବେ କ'ଣ କରିବେ ବୋଲି ପଚାରିଛି। ଦେଖ ଏଇଟା କ'ଣ ହେଇପାରିବ ନା ରାମଙ୍କ ପିତୃଭକ୍ତି ଓ ଭାତୃସ୍ନେହ ଆମ ସମାଜ ପାଇଁ ଏକ ଉତ୍ତମ ଆଦର୍ଶ। ଆଜିର ଯୁବପିଢ଼ି ଯଦି ରାମଙ୍କ ପରି ପିତାମାତାଙ୍କ ପ୍ରତି ଭକ୍ତି ଓ ସମ୍ମାନ ରଖନ୍ତି ତେବେ ସେମାନେ ପିତାମାତାଙ୍କ କଥା ମାନିବେ, ସେମାନେ ସେବା କରିବେ ଓ ପରିବାରର ମର୍ଯ୍ୟାଦା ରକ୍ଷା କରିବେ। ଏହାଦ୍ୱାରା ପରିବାରରେ ଶାନ୍ତି, ପ୍ରେମ ଓ ସମ୍ମାନ ବଢ଼ିବ। ତାପରେ ଦେଖ କ'ଣ ନା ସେହିପରି ସେମାନେ ଯଦି ଭାଇ ଭାଉଜମାନଙ୍କ ପ୍ରତି ସ୍ନେହ, ସହଯୋଗ ଓ ଏକତା ରଖନ୍ତି ତେବେ ପରିବାର ଅଧିକ ଶକ୍ତିଶାଳୀ ଓ ସୁଖମୟ ହେବ। ଆଜିର ଯୁବପିଢ଼ି ଯଦି ରାମଚନ୍ଦ୍ରଙ୍କ ଉତ୍ତମ ଗୁଣଗୁଡ଼ିକୁ ଅନୁସରଣ କରନ୍ତି ସେମାନେ ଭଲ ମଣିଷ ହେବେ ଓ ସମାଜର ଉନ୍ନତିରେ ମଧ୍ୟ ଅବଦାନ ରଖିପାରିବେ। ତାପରେ ଦେଖ ଆଗକୁ ଯିବା ପାଠର ଶୀର୍ଷକ ବା ନାମକରଣ ଦେବାକୁ କହିଛି ହେଲା। ଦେଖ ପାଠଟିର ଶୀର୍ଷକ ବା ନାମକରଣ ତୁମେ ଯଦି ପରିବର୍ତ୍ତନ କରିବାକୁ ଇଚ୍ଛା କରିବ ତେବେ କେଉଁ ନାମ ଦେବ ଓ କାହିଁକି ଦେବ? ତୁମେ ଯଦି ଏ ପାଠଟିର ନାଁଟା ଯଦି ଚେଞ୍ଜ କରିବାକୁ ଚାହୁଁଛ ତ ତୁମେ କ'ଣ ଦେଇପାରିବ ନା ଆଉ କ'ଣ ପାଇଁ ସେ ନାଁଟା ଦେବ ବୋଲି କହିଛି ହେଲା। ଦେଖ ଯେଭଳିକି ମୁଁ ଏଠି କହିଛି କ'ଣ ନା ପାଠର ଶୀର୍ଷକ ବା ନାମକରଣ ଯଦି ପରିବର୍ତ୍ତନ କରିବାକୁ ଇଚ୍ଛା କରିବୁ ତେବେ ଏହାର ନାମ ଭରତଙ୍କ ମହାନତା ରହିବ। କ'ଣ ପାଇଁ ଦେଖ ନା କାରଣ ପିତୃସତ୍ୟ ପାଳନ କରିବାର ବଚନବଦ୍ଧ ହୋଇନଥିଲେ ସୁଦ୍ଧା ଭରତ ରାମଚନ୍ଦ୍ରଙ୍କ ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନ କରି ରାମଙ୍କ ପରି ବକ୍କଳ ପରିଧାନ କରି ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କ ପ୍ରତିନିଧି ରୂପେ ରାଜ୍ୟ ଶାସନ କରିଥିଲେ। ତ ତାଙ୍କର ଅସୀମ ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତ ଭରତଙ୍କ ଏପରି ଅନାବିଳ ଭାତୃଭକ୍ତି ସମଗ୍ର ପୃଥିବୀର ସାହିତ୍ୟରେ ବିରଳ। ତାପରେ ଦେଖ ଆଗକୁ ଯିବା ନେକ୍ସଟ କ'ଣ ଅଛି ତୁମର ନେକ୍ସଟ ଅଛି ତୁମର ଦେଖ ଭାଷା ବିଚାର। ଦେଖ ଏଠି କ'ଣ କହିଛି ନିମ୍ନରେ କେତେକ ଶବ୍ଦ ଦିଆଯାଇଛି ସେଥିରେ ଅନେକ ବିଶେଷତା ଗୁଣ ରହିଛି ତହିଁରୁ ବିଶେଷ୍ୟ ଓ ବିଶେଷଣ ପଦ ଚିହ୍ନାଇବାକୁ କହିଛି ହେଲା। ଦେଖ ଏଠି ଦେଇଛି ମନ୍ଦବୁଦ୍ଧ। ମନ୍ଦବୁଦ୍ଧିରେ ଦେଖ ମନ୍ଦ ହେଉଛି ବିଶେଷଣ, ବିଶେଷ୍ୟ ହେଉଛି ବୁଦ୍ଧି। ସେଭଳି ଭାବରେ 14 ବର୍ଷରେ 14 ହେଇଯିବ ବିଶେଷଣ, ବର୍ଷ ହେଇଯିବ ବିଶେଷ୍ୟ।
से भाया भाव ये अंध ये कौन विश्वास बुझल से भाया भाव ये तुम थंडा ये कौन तुम पानी तापर से भाया भाव कौन हो तुम ये कषा कषा हो कौन विशेषण से भाया भाव विशेष हो कौन फल बुझल तापर देख आग को जी तुम नेक्स्ट कौन अच्छी विपरीतार्थबोधक शब्द और यार प्रयोग देख निम्न सारणी में केतक शब्द और तार विपरीतार्थबोधक शब्द दी जाए सेगुड़ी को रेखा टाणी संजोग करने कही केतक शब्द देती तार कौन विपरीत अर्थबोधक शब्द देती देख आम कौन करवा ना सब जाक को गार टाणी जोड़ा बुझल देख दुर्गम अच्छे दुर्गम कौन हो दुर्गम हो तुम सुगम हो बुझल तापर देख अच्छे तुम आगमन आगमन हो कौन आगमन हो तुम प्रत्यागमन तापर अच्छे कौन संतुष्ट यहाँ हो कौन ना असंतुष्ट बुझल एमती भाव तुम गार टाणी दब तापर अच्छे आनंद आनंद हो कौन विपरीत हो विषाद बुझल तापर देख भूल भूल विपरीत हो कौन ठीक तो 1 नंबर होपर अच्छे मिलन मिलनर विपरीत हो विच्छेद विच्छेद नहीं गार टाणी दब दुख अच्छी दुखर विपरीत हो कौन सुख सुखर गार टाणी दब मृत्यु मृत्युर विपरीत हो जन्म तापर सार्थक सार्थकर विपरीत हो निरर्थक तापर अच्छे स्वीकार स्वीकार विपरीत हो अस्वीकार बुझल ये भाया भाव तुम कौन कर ना गार टाणी जोड़ीदेव तापर देख खरे कौन कही ना उपरलिखित शब्द गुड़ी को व्यवहार कर वाक्य गठन कर देख तुम जो शब्द देती सब जाक को लेकिन तुम कौन कर ना वाक्य गठन करने को कही देख मुझे कहीदे वाक्य गठन देख तुमको भी जहाँ को भी तुम मन में आस लिखिपर वाक्य गठन में देख दुर्गमर कौन ना वनवास समय पांडव माने बहु दुर्गम पथ अतिक्रम करथिले आगमन मुख्य अतिथि आगमन को समस्ते चाह बसंती संतुष्ट कौन हो भरत राज्य अधिकार करी मध्य संतुष्ट नथिले बोली लक्ष्मण भाविले आनंद हो कौन ना रामचंद्र वनवास संवाद शुणी अयोध्यावासी आनंद क्रंदन परिणत है भूल कौन हो भूल उत्तर गुड़ी को संशोधन करने को शिक्षक छात्र छात्री मानक कहले मिलन हो कौन ना मिलन और विच्छेद संसार नियम तापर देख दुख राम लक्ष्मण और सीता बनर फलमूल खाई वृक्ष मूले शोता कथा शुणी भरत दुख अनुभव कले मृत्यु कौन हो मृत्यु जीवनर अनिवार्य सत्य सार्थक देख परोपकार कले मनुष्य जन्म सार्थक हुए तापर देख स्वीकार कौन अच्छी पिलाटी निज भूल को स्वीकार कला ठीक देख तुम्हें लिखिथिबा उत्तरटी ठीक विच्छेद कौन हम ना मिलन और विच्छेद संसारर नियम सुख देख कौन हम परिवार सहित समय काटिले मनरे सुख मिले जन्म हो कौन महात्मा गांधी जन्म भारत में होइथिबारु आमे गर्वित निरर्थक हो कौन निरर्थक कथार समय नष्ट करने उचित नुहे अस्वीकार देख अन्याय कार्य को समस्ते अस्वीकार करने उचित विषाद कौन हम शिक्षकों अवसर संवाद शुणी छात्र छात्री माने बहुत विषाद अनुभव कले बुझल तापर देख असंतुष्ट प्रधान शिक्षकों निष्पत्ति अनेक छात्र असंतुष्ट हेले प्रत्यागमन कौन हम ना तीर्थयात्रा पर से निज गाँ को प्रत्यागमन कला सुगम हो कौन सुंदर रास्ता निर्मित होगा फल ग्रामर सहर को यातायात सुगम हो बुझल ये भाव में तुम सब लिखिपर तापर देख नेक्स्ट अच्छे तुम पाठ्य बहिर्भुक्त बुझल तो पाठ्य बहिर्भुक्त यहाँ तुम कौन कर निजे निजे सब आलोचना कर तो तुम जहाँ भी क्वेश्चन थिला क्वेश्चन सहित आंसर आम डिस्कसन कले वीडियोटी भल लगी चैनल को सब्सक्राइब करने को भूलबेनि और वीडियोटी को लाइक करने को भूलबेनि बुझल केमिति लागिला तुम कमेंट माध्यम रे मते जणाई पारिबो।